ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳିଠାରେ ଜଳଯନ୍ତ୍ର ଭାବେ ବିରାଜିତ ପୂର୍ବ ଭାରତ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଶୁଭାରମ୍ଭ ହୋଇଛି। ଚଡ଼କ ପର୍ବ ପ୍ରଥମ ଦିନରେ ପାଟଭକ୍ତ ଓ ଦେଉଳିଆ ଦୁଇଜଣ ଭକ୍ତଙ୍କ ଉପବୀତ ଧାରଣ ସହ ବାବାଙ୍କ ଚଳନ୍ତି ବିଗ୍ରହ ଭାବେ ମାନ୍ୟ କରାଯାଉଥିବା ଧ୍ୱଜବାଉଁଶ ଛେଦନ କରି ଚଡ଼କ ପର୍ବ ଶୁଭାରମ୍ଭ କରିଥାନ୍ତି। ତାପରେ 13 ଜଣ ସ୍ଥାୟୀ ଭକ୍ତଙ୍କ ବ୍ରତ ଧାରଣ ସହିତ ଉପବୀତ ଧାରଣ କରିଥାନ୍ତି। ଏହା ସହିତ ଆସନ୍ତା 12 ତାରିଖ ମହାନୀଳ ପର୍ବ ଓ 13 ତାରିଖ ପାଠ ପର୍ବ ମୋଟ 2 ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଟ୍ରଷ୍ଟ ବୋର୍ଡ ଆକଳନ କରିଛି। ଏହି ପବିତ୍ର ଚଡ଼କ ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଆସାମ ବିହାର ଉତ୍ତରପ୍ରଦେଶ ରାଜ୍ୟରୁ ଲକ୍ଷାଧିକ ଭକ୍ତ ନିଟଳା ଉପବାସ ରହି ଉପବୀତ ଧାରଣ କରିଛନ୍ତି। ଆମର ଚଡ଼କ ମେଳା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ, ପୋଲିସ, ପାଣି, ପାଇଖାନା ଏବଂ ବ୍ୟାରିକେଡ଼ ସିଷ୍ଟମ କରାହେଇଛି। ସମସ୍ତେ ଯେମିତି ଭଲରେ ଭକ୍ତମାନେ ଆସିବେ, ଯିବା ଆସିବା କରିବେ ଏବଂ 30 ପ୍ଲାଟୁନ୍ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 30,000 ପାଖାପାଖି ଭକ୍ତ ଭିତରେ ଅଛନ୍ତି। ତେଣୁ ଆମେ ଭାବୁଛେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ସେ ଚାଲିଛି। ଭକ୍ତ ସଂଖ୍ୟା ବର୍ତ୍ତମାନ 30,000 ହେଇଛି। ଆପଣମାନେ ଜାଣିଛନ୍ତି ସେ ଦେବାଦିଦେବ ମହାଦେବ ଯେଉଁଠି ଜଳଯନ୍ତ୍ର ହିସାବରେ ଅଛନ୍ତି, ସିଏ ହେଉଛନ୍ତି ଜଳଯନ୍ତ୍ର ହିସାବରେ ତାଙ୍କର ଏଠି ପ୍ରତିଷ୍ଠା ଲାଭ କରିଛନ୍ତି। ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ରେ ପ୍ରକାଶିତମ କାମନାଂ ବରଦା ତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ୍। ଏ ଯେଉଁ ଚଡ଼କ ପର୍ବ ଆପଣ ବିଗତ 3 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା, ଏ ବର୍ଷ ଯେଉଁ ପ୍ରକାର ଆମର ପ୍ରଶାସନ ତରଫରୁ ଏବଂ ଟ୍ରଷ୍ଟ ପର୍ବ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ମୁଖ୍ୟତଃ ଆପଣମାନେ ଜାଣିଛନ୍ତି ଚଡ଼କ ପର୍ବର ସେଇ ଯେଉଁ ଆପଣଙ୍କର ଯେଉଁ କାମିନା ବିବାହ, ନୀଳ ପର୍ବ ଏବଂ ପାଠ ପର୍ବ, ଏଇ 3ଟି ମୁଖ୍ୟ ପର୍ବ ସମାପ୍ତ ପରେ ଆମର ଏ ଚଡ଼କ ପର୍ବର ପରିସମାପ୍ତି ହେବ। ଆଜି ହେଉଛି ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆଉ 4 ଦିନ ବାକି ରହିଲା ଏ ମେଳା ଶେଷ ହେବା ପାଇଁ, ନୀଳ ପର୍ବ ପାଠ ପର୍ବର ସମାପ୍ତି ହେବା ପାଇଁ। ତେଣୁ ସେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ ଆପଣ ହେଉଛନ୍ତି ଜଳଯନ୍ତ୍ର ହିସାବରେ ଅଛନ୍ତି ଆଶୁତୋଷ, ଆପଣ ମଙ୍ଗଳମୟ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହାହିଁ ଆପଣଙ୍କର ଶ୍ରୀ ଚରଣାବିନ୍ଦରେ ଆମର କୋଟି କୋଟି ପ୍ରଣତ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।